मॉर्निंग बस ये टाइम है छटा छटा पाँच मिनट बाकी अच्छे गोटे पिलाटी बसिक बनभीटा बिस्किट खाई चलती बाकी मत रात्रि भल से निद होलानी या लगी पचास थर उठे मामा टाइम ही गला मामा टाइम ही गला कही कह कि कौन खाऊ बनभीटा और बिस्किट। हेलो फ्रेंड्स समस्त फ्रेश फ्रेश गुड मॉर्निंग आशा करछि आपण माने समस्ते भल रहिबे मु मध्ये भल रहछि एबे आसी सकाळ हलाणी देखो ठीक 6टा हला स्कूल जीवा अबे त 6टा रु 9टा स्कूल सॉरी 6टा कहू छि 6:30 रु 9टा स्कूल हि छि त से उठलाणी ऑलरेडी इते 5:30 5:30 उठलाणी जिया जिया लो से फास्ट रूम बसले फास्ट रूम जय बज दीटा कह दौन ये सेकेंड रूम बेडरूम बसले बेडरूम भी कह दौन दीटा आम चेयर दीटा अच्छा जय बज दीटा जो आम पचे पचे दौड़ कैमेर कह दौन मुंड बहुत जोर बिंधुला तो से तेल फेल लगे कि पूरा भलसे मसाज कर दे सप्ताह थे तेल लगुच ये तो पूरा तेल लगे क्रूड सिंगल रही चलो ने रोच पर मेसुची निध निध लगुच देखिए जब शो चलो ने रोच बाय। स्वागत कर जोर गरम हो कह आज तोर मोर मेजिंग मेजिंग सब कम सरला गाधी आसली पूजा सरी हाँ गाधी आसली पूजा सरला पूजा सरियापर से स्कूल आसला स्कूल आसली सी भी गाधी सरला सका चा डे मानने सका चा पी आउ थे टी बची तो अर्थ आउ थे टी पी दौर सी केक् खाला मत भी टी केक् देला तो ताको भी खाई दौर ना बेकार नहीं सरकार है मुझे कहीं बेकार हे सरकार चलो मुझे आपण मानक मोर नेल पॉलिश कलेक्शन देखी झील मैंने तो नेचुरली लगे ही लगे श्रृंगार जिनस चल मुझे देखा से कैक नेल पॉलिश रखी आ बाकी कैक सुख फोपाड़ी भितर स्टोर करके देखा आप बैक कैमेरा कर गोटे मिनट ये रखी फ्रिज्रे रखी एमती बहुत सारा कलेक्शन करके रखी आकी बहुत सारा फोपाड़ सारा सरला झील ठीक से बसे चक्का मारिक बसे गुड तो सरला रोसे सरला आसिक खाऊ झी ओ कि गरम हो प्रबल माँ
ଯାଉଛି ଖାଇବି। ଖାଇ ସାରିଲା ପରେ ଯାଇକି ଯୋଉ କଥା, ଯୋଉ ଗରମ ହେଉଛି, ପ୍ରଚଣ୍ଡ ଗରମ। ଡେଲି ଡେଲି ସେଇ ବ୍ଲଗ୍, ସେଇ ଖାଇବା ଜିନିଷ, ସେଇ ଫେଲିବା, ସେଇ ଯାହା ଯାହା ଡେଲି ରୁଟିନ୍। କେତେ ଭିଡ଼ିଓ ଦେବ, କ'ଣ କରିବ? ମୁଁ ଥରେ ଥରେ ଭାବେ, ଆରେ ଆମର ଡେଲି ଲାଇଫକୁ ଦେଖିକି କିଏ କମ୍ ଏ ଲାଇକ୍ କରିବ, କିଏ କମ୍ ଏ ଭିଡ଼ିଓକୁ ସବସ୍କ୍ରାଇବ, ସରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଏମିତି ବେଳେବେଳେ ଭାବେ। ତାପରେ ଭାବେ ନାଇଁ ନାଇଁ, ଏମିତି ତ କିଛି ତ ଗୋଟେ ଅଛି ନିହାତି, ଲୋକଙ୍କର ଇଣ୍ଟରେଷ୍ଟ ଆସିବ ଦିନେ ନା ଦିନେ ମୋ ଭିଡ଼ିଓ, ମାନେ ମୋ ଭିଡ଼ିଓ ପାଇଁ ବି ଲୋକଙ୍କର ଦିନେ ନା ଦିନେ ଇଣ୍ଟରେଷ୍ଟ ଆସିବ, ଆଉ ମୋ ଭିଡ଼ିଓକୁ ବି ଲାଇକ୍ କରିବି, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିବି ବୋଲି ମନରେ ତ ଆଶା ତ ଅଛି। ବାକି ଦେଖାଯାଉ ଆପଣମାନଙ୍କର ଇଚ୍ଛା। ଆଉ ଚାଲ ମୁଁ ଏବେ ରହୁଛି, ଖାଇସାରି ଖାଇସାରିଲା ପରେ ଟିକେ ଯିବାର ଅଛି ବାହାରକୁ, ସେତେବେଳେ ଆପଣମାନଙ୍କ ସହିତ କଥା ହେବ। ବାଏ ବାଏ। ତ ବହୁତ ଜୋରେ ଗରମ ହଉଥିଲା, ସେଥିଲାଗି ଦହିବରା ଆଳୁଦମ କଲି, ୱାକିଂ ଯାଇଥିଲି, ୱାକିଂ ଆସିକି ଦହିବରା ଆଳୁଦମ ବନେଇକି ଏବେ ଖାଉଛି ଫାଷ୍ଟ। ମାନେ ତ ଖାଇସାରିଲେଣି ଫାଷ୍ଟ, ଆପଣମାନଙ୍କୁ ଦୂର ଡିଷ୍ଟାନ୍ସ ଅଛି ଫାଷ୍ଟ ଆପଣମାନେ ଆପଣ ଖାଉଛି। ଚଳନ୍ତୁ ଷ୍ଟାର୍ଟ କରିବା। ଭଲ ଅଛି, ଭଲ ଅଛି। ମୋ ପିଲା ଶୋଇକି ଆଜି ୱାକିଂ କରିକି ସେ ପୁରା ଥକି ଯାଇଛି, ହେଲେ ବି ତା ମୁହଁରେ କଥା ବାହାରୁଛି। ମାନେ ଆଙ୍କର ମୁହଁରେ କଥା ବାହାରୁନି, ବହୁତ କଷ୍ଟଟା ଆକ୍ସିଡେଣ୍ଟ ଯେମିତି ପଡ଼ିଯାଉଛି। ମୁଁ କ'ଣ ଲାଗୁଛି, ସେ ଲୁଣ କମି ଅଛି ଖଟା କହିଲେ, ଏ ଗୋଟେ ପ୍ୟାକେଟ ଦେଇ ସାଙ୍ଗେ ସାଙ୍ଗେ ଗଲେ ତ ଖଟା ହବନି ନା, ଧୀରେ ଧୀରେ ରହ, କାଲି ଖଟା ହେଇଯିବ, ବହୁତ ସାରା ହେଇଛି ନା, ତ ଦେବୁ ବହୁତ ସାରା ବନେଇ ଦେଇଛି, ଯୋଉଟାକି ଫ୍ରିଜରେ ଷ୍ଟୋର କରିଦେବି, ଆଉ ପୁରା ପୁରି ଖଟା ହେଇଯିବ, ତାକୁ ବସି ଖାଉଥିବ ବସି ଖଟା ଖଟା କରିବ। ଶୁଖା ବରା ବି କରିଥିଲି, ତାକୁ ବି ଗୋଟେ ଖାଇବି, ଏଇଥର ଗୋଟେ ଖାଇଲି, ସେଥିରେ ଗୋଟେ ଖାଇଲି, ସକାଳୁ ଦୁଇଟା ଖାଇଲି। ଯେହେତୁ ଗ୍ୟାଷ୍ଟିକ ପେସେଣ୍ଟ ନା, ଗ୍ୟାସ ଟିକେ ବି ଜିନିଷ ଖାଇଲେ ନା ବହୁତ ଜୋରେ ଗ୍ୟାସ ହେଇଯାଏ। ମୁଁ ଏତେ ଦୂରରେ ବସିଛି, ମୋ ଭଏସ୍ ଶୁଭୁଥିବାର ନାହିଁ, ମୁଁ ସେଇଟା ବି ଜାଣିନି ନା, ଫ୍ୟାନ୍ ବି ଅନ୍ ଅଛି। ଆଉ ଭିଡ଼ିଓ କିଛି ଅଛି ଖାଇସାରିବା ଦ୍ୱିପହରେ, ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ କଲିନି, ବହୁତ ଜୋରେ ଗରମ ହେଉଛି, ଥକା ଲାଗିଲା, ତ ଖାଇକି ଶୋଇପଡ଼ିଲି, ଶୋଇଛୁ କ'ଣ ଏମିତି ଟିକେ ଗରମ ରହିଲୁ। ତାପରେ 4:30 ଗଲୁ ଗଛରେ ଟିକେ ପାଣି ଦେଲୁ, ଗଛରେ ପାଣି ଦେଇକି ୱାକିଂ କରିବାକୁ ଗଲୁ। ୱାକିଂକୁ ଆସିଲା ପରେ ମୁଁ ଦହିବରା କଲି, ଦହିବରା କରିକି କରିବା ଭିତରେ ଇଏ ପୁରା ଶୋଇପଡ଼ିଲାଣି, ସରି ଇଏ ପୁରା ଫ୍ଲାଟ୍ ହେଇଗଲାଣି, ଆଜି ଚାଲି ପକେଇଲା ଦୁଇ ରାଉଣ୍ଡ ମାନେ ଗୋଟେ ରାଉଣ୍ଡ ଚାଲିଛି, ପୁରା ଥକା ହେଇଗଲା, ତ ୟା ଚକ୍କରରେ ମୁଁ ବି ଚାଲିପାରିଲିନି। ତ ଆଜିର ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେବି, ସକାଳୁ ମୋତେ ଯିବାର ଅଛି, କାହିଁକିନା ଆଉ ଗୋଟେ ଭାଇନାଙ୍କର ମଝି ଭାଇନାଙ୍କର ପୁଅର ବ୍ରତ ଅଛି, ତ ତାର ବ୍ରତ ଘର ତାର ଯାହା ଯାହା କିଛି ଅଛି ମୁଁ ଆଗରୁ ଭିଡ଼ିଓରେ ବି କହିଛି, ତ ତାର ଯାହା ବି ବ୍ରତ ବ୍ରତ ଭିଡ଼ିଓ ହବ, ଯାହା ବି କାଲି ଷ୍ଟାର୍ଟ ହବ, କାଲି ଅନୁକୂଳ ବଢ଼ିବଟା ଅଛି, ସେ ଭିଡ଼ିଓ ଆପଣମାନଙ୍କୁ ନିହାତି ସେୟାର କରିବି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିଦେବି, ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ବିଲକୁଲ ବି ଭୁଲିବନି। ଝିଅ କ'ଣ କହିବ, ବାଏ ବାଏ। ଚାଲ ସମସ୍ତଙ୍କୁ ବାଏ, ଲଭ୍ ୟୁ ଅଲ୍, ଗୁଡ୍ ନାଇଟ୍, ବାଏ।